ଆଜି ସକାଳୁ ସକାଳୁ ଟିକେ ମନ୍ଦିର ଯାଇଥିଲି, କାହିଁକି ନା ଆଜି ସଂକ୍ରାନ୍ତି ଥିଲା ବୋଲି। ସାଙ୍ଗରେ ଫୁଲ ଭୋଗ ସବୁ ନେଇଥିଲି, ହେଲେ ବେଲପତ୍ର ଆଣିବାକୁ ଭୁଲି ଯାଇଥିଲି। ମନ୍ଦିର ବେଢ଼ା ଭିତରେ ଗୋଟିଏ ବେଲ ଗଛ ଥିଲା, ହେଲେ ବେଲ ଅଧିକ ପତ୍ର କମ୍ ଥିଲା। ଦେଖନ୍ତୁ ମୋର ହାତ ପାଉନି, କେତେ କଷ୍ଟରେ ଗୋଟିଏ ବେଲପତ୍ର ଆଣିଲି। ତାପରେ କୃଷ୍ଣାମୀ ବି ବହୁତ କଷ୍ଟରେ ବେଲପତ୍ର ଆଣିଲେ। ତାପରେ ପୂଜାପୂଜି ସାରିଦେଇ ମନ୍ଦିର ଚାରିପଟେ ଟିକେ ପରିକ୍ରମା କରିଦେଲୁ। ତାପରେ ଆମେ ଘରକୁ ଫେରି ଆସିଲୁ। ଘରକୁ ଆସିଲା ପରେ ଘରେ ଗରମା ଗରମ ଆଳୁଦମ ସହିତ ସରୁ ଚକୁଳି, ଦେଖିବାକୁ ଯେମିତି ଖାଇବାକୁ ତାଠାରୁ ଆହୁରି ଟେଷ୍ଟି ଲାଗିବ। ସାଇକୁ ଦେଖନ୍ତୁ କେତେ ବ୍ୟସ୍ତ ହେଉଛି ଖାଇବ ବୋଲି, ତାକୁ ବି ଟିକେ ଖୋଇଦେଲୁ, ଆମେ ବି ଟିକେ ଖାଇଦେଲୁ। ତାପରେ ସାଇର ବାପା ତା ପାଇଁ ଆଣିଥିଲେ ନୂଆ ପ୍ୟାଣ୍ଟ ସାର୍ଟ, କେତେ ସୁନ୍ଦର ଦେଖାଯାଉଛି, ସିଏ ବି ପିନ୍ଧିବ ବୋଲି କେତେ ଖୁସି ହେଉଛି। ତାର ନୂଆ ସ୍ଲେଟ୍ ଖଡ଼ି ବି ଆସିଥିଲା, କାହିଁକି ନା ଆସନ୍ତାକାଲି ସରସ୍ୱତୀ ପୂଜାରେ ତାର ଖଡ଼ି ଛୁଇଁବାର ଥିଲା। ସେଥିପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଅପେକ୍ଷାରେ ରହିଲି। ଜୟ